ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନରେ ଥିଲା ଅସୁମାରୀ ସ୍ୱପ୍ନ, ସ୍ୱାମୀ ଆଉ ଛୁଆକୁ ନେଇ ସୁଖର ସଂସାର ଗଢ଼ିବାର ସୋନେଲି ସ୍ୱପ୍ନ। ହେଲେ ଯୌତୁକ ରୂପୀ କରାଳ ରାକ୍ଷସ ମୁହୂର୍ତ୍ତରେ ସବୁ ସ୍ୱପ୍ନକୁ ଖିନଭିନ କରିଦେଲା। ଝିଅ ଘର ଟଙ୍କା ଦେଇ ନପାରିବାରୁ ସ୍ୱାମୀ ଯାହା ଦେଢ଼ଶୁର ମିଶି ଝିଅକୁ ଜାଳି ମାରିବାକୁ ଚାହୁଁଥିଲେ। ଅଭିଯୋଗ ଅନୁସାରେ 2018 ମସିହାରେ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାମରା ଗାଁର ସୁଲତା ଦାସ, ଅନ୍ତର୍ଜାମୀ ଦାସଙ୍କ ଝିଅ ରୂପା ଦାସ ବାରିପଦା ଟାଉନ ଥାନା ଅନ୍ତର୍ଗତ ବିଜୟ ରାମଚନ୍ଦ୍ରପୁରର ତପନ ତ୍ରିପାଠୀଙ୍କୁ ବିବାହ କରିଥିଲେ। ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ। କିଛିଦିନ ବେଶ ହସ ଖୁସିରେ ସଂସାର ଚାଲିଥିଲା। ହେଲେ କିଛିଦିନ ପରେ ଅଧିକ ଯୌତୁକ ଦାବି କରିଥିଲେ ରୂପାର ସ୍ୱାମୀ। ବେପାର ବଢ଼ାଇବା ପାଇଁ ବାପ ଘରୁ ଟଙ୍କା ଆଣିବା ପାଇଁ ସ୍ତ୍ରୀ ଉପରେ ଆରମ୍ଭ କରିଦେଇଥିଲେ ଅକଥନୀୟ ଅତ୍ୟାଚାର। ବାଧ୍ୟ ହୋଇ ନିଜର ଜମି ବାଡ଼ି ବିକ୍ରି କରି ଆଉ କିଛି ଟଙ୍କା ଦେଇଥିଲେ ରୂପାର ବାପା। ଏ ଭିତରେ ଏକ କୁନି ସନ୍ତାନ ରୂପାର କୋଳକୁ ମଧ୍ୟ ଆସିଥିଲା। ସନ୍ତାନ ଆସିଲା ପରେ ସବୁ ଠିକ୍ଠାକ୍ ହୋଇଯିବ ବୋଲି ଭାବିଥିଲା ରୂପା, କିନ୍ତୁ ନା, ରୂପା ଉପରେ ବଢ଼ି ଚାଲିଥିଲା ଅତ୍ୟାଚାର। ଅଭିଯୋଗ ମୁତାବକ ଏଥିରେ ତପନକୁ ସାହାଯ୍ୟ କରୁଥିଲେ ତାଙ୍କ ଭାଉଜ। ସେଦିନ ଥିଲା କାଳରାତ୍ରି। ରୂପା ଶୋଇଥିବା ଅବସ୍ଥାରେ ତା ଉପରକୁ କିରୋସିନ ଛାଟି ନିଆଁ ଲଗାଇ ଦେଇଥିଲେ। ରୂପା ଯନ୍ତ୍ରଣାରେ ଚିତ୍କାର କରୁଥିଲା, ହେଲେ କେହି ଶୁଣୁନଥିଲେ। ଶେଷରେ ବହୁ କଷ୍ଟରେ ନିଜ ମାକୁ ଫୋନ୍ କରି ସବୁ କହିବା ପରେ ବାପ ମା ଯାଇ ଝିଅକୁ ପୋଲିସର ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିଛିଦିନ ପରେ ସାମାନ୍ୟ ସୁସ୍ଥ ହୋଇ ଫେରିଥିଲେ ଘରକୁ। ଏ ବାବଦରେ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ତପନକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। କିନ୍ତୁ ରୂପାର ଅଭିଯୋଗ ଅନୁଯାୟୀ ତା ଦେଢ଼ଶୁର ଏବଂ ଯାଆ ମଧ୍ୟ ଏଥିରେ ସାମିଲ ଥିବାରୁ ଉପଯୁକ୍ତ ତଦନ୍ତ କରାଯାଇ ତାକୁ ମଧ୍ୟ ଗିରଫ କରାଯାଉ। ପୋଲିସର ତଦନ୍ତ ଚାଲିଥିବା ବେଳେ ରୂପାକୁ ନ୍ୟାୟ ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା।